କରୋନା ଚିକିତ୍ସା ପାଇଁ ନୂଆ ନିୟମ। ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ ପାଇଁ ବଦଳିଲା ଚିକିତ୍ସା ନିୟମ। ଔଷଧ ତାଲିକାରୁ କ୍ଲୋରୋକୁଇନ୍, ଆଇଭରମ୍ୟାକ୍ଟିନ୍, ଜିଙ୍କ ଓ ମଲ୍ଟିଭିଟାମିନ୍କୁ ବାଦ୍ ଦିଆଯାଇଛି। ତେବେ କରୋନା ଚିକିତ୍ସା ପାଇଁ ନୂଆ ନିୟମ ଆସୁଛି। ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ ପାଇଁ ନିୟମ ବଦଳିଛି, ଅର୍ଥାତ୍ ଚିକିତ୍ସାର ନିୟମ ବଦଳିଛି। ଯେଉଁ ଔଷଧ ଖାଉଥିଲେ ତେବେ ସେ ଔଷଧ ତାଲିକାରୁ କ୍ଲୋରୋକୁଇନ୍, ଆଇଭରମ୍ୟାକ୍ଟିନ୍, ଜିଙ୍କ ଓ ମଲ୍ଟିଭିଟାମିନ୍କୁ ବାଦ୍ ଦିଆଯାଇଛି। ଏ ବାବଦରେ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ନିହାରିକା ନନ୍ଦ ଆମ ସହିତ ଯୋଡ଼ିଛନ୍ତି। ନିହାରିକା, ଯଦି ଆପଣ ଯେମିତି ସୂଚନା ଦେଇଛନ୍ତି ଯେ କରୋନା ଚିକିତ୍ସା ପାଇଁ କିଛି ନୂଆ ନିୟମ ବଦଳିଛି, ଯେଉଁ ନିୟମ ଆସିଛି, ଯେଉଁ ମେଡିସିନ୍ ଖାଉଥିଲେ ଚିକିତ୍ସା ପଦ୍ଧତିରେ ଯେଉଁ ମେଡିସିନ୍ର ବ୍ୟବହାର କରାଯାଉଥିଲା, ଏଥିରୁ ତିନିରୁ ଚାରୋଟି ମେଡିସିନ୍କୁ ବର୍ତ୍ତମାନ ବାଦ୍ ଦିଆଯାଇଛି। କେଉଁ କେଉଁ ମେଡିସିନ୍କୁ ବାଦ୍ ଦିଆଯାଇଛି, ପୂର୍ବରୁ କେଉଁ କେଉଁ ମେଡିସିନ୍ ଖାଇବାକୁ ପଡ଼ୁଥିଲା, ବିସ୍ତୃତ ଭାବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ନିହାରିକା। ନିଶ୍ଚୟ ଭାବରେ ନିବେଦିତା, ଯେମିତିକି ଆଜିର ସବୁଠାରୁ ବଡ଼ ଖବର ହେଉଛି DGHS ଡାଇରେକ୍ଟର ଜେନେରାଲ ଅଫ୍ ହେଲ୍ଥ ସର୍ଭିସ ତରଫରୁ ନୂଆ ଗାଇଡ଼ଲାଇନ୍ ଆସିଛି। ଯେପରିକି ଆମେ କହୁଥିଲେ, ଆପଣ ଏବେ ରିପୋର୍ଟକୁ କହୁଥିଲେ ଯେ ବର୍ତ୍ତମାନ କରୋନାର ଯେଉଁ ଟ୍ରିଟମେଣ୍ଟ ଚାଲିଥିଲା, ଆପଣ ଅନ୍ସିମ୍ପ୍ଟୋମେଟିକ୍ କଥା କୁହନ୍ତୁ ବା ସିମ୍ପ୍ଟୋମେଟିକ୍ କଥା କୁହନ୍ତୁ, ପ୍ରଥମ ପର୍ଯ୍ୟାୟରେ କୁହାଯାଇଥିଲା କିଛି ମେଡିସିନ୍ ବିଷୟରେ ଆଉ କିଛି ଟ୍ରିଟମେଣ୍ଟ ବିଷୟରେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବାରମ୍ବାର ଦେଖିଛେ ସେ ମେଡିସିନ୍କୁ ନେଇ ବା ଟ୍ରିଟମେଣ୍ଟର ପ୍ରକ୍ରିୟାକୁ ନେଇ ବାରମ୍ବାର କିଛି ନା କିଛି ଚେଞ୍ଜେସ୍ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଡାଇରେକ୍ଟର ଜେନେରାଲ ଅଫ୍ ହେଲ୍ଥ ସର୍ଭିସ ତରଫରୁ ଗୋଟେ ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି, ସେଇ ଗାଇଡ଼ଲାଇନ୍ରେ କେଉଁ ମେଡିସିନ୍କୁ ସିମ୍ପ୍ଟୋମେଟିକ୍ ହେଉ ବା ଅନ୍ସିମ୍ପ୍ଟୋମେଟିକ୍ ହେଉ, ସେମାନଙ୍କ ପାଇଁ କେଉଁ ଟ୍ରିଟମେଣ୍ଟଟା ଦରକାର ହେବ ଆଉ କେଉଁ ମେଡିସିନ୍ ସେମାନେ ନେବେ ବା ନେବେନି, ତାକୁ ନେଇ ବିସ୍ତୃତ ଭାବରେ ଯେଉଁ ଗାଇଡ଼ଲାଇନ୍ ଆସିଛି ତା ଉପରେ ରହିଛି ଆମର ଫୋକସ୍। ତ ବର୍ତ୍ତମାନ ପାଇଁ ପ୍ରଥମ କଥା ହେଉଛି, ଯେମିତି ଆପଣ ତିନୋଟି ମେଡିସିନ୍ କଥା କହିଲେ, ହାଇଡ୍ରୋକ୍ଲୋରୋକୁଇନ୍, ଆଇଭରମ୍ୟାକ୍ଟିନ୍, ଡକ୍ସିସାଇକ୍ଲିନ୍, ଆକୁ ଛାଡ଼ିକି ଜିଙ୍କ ଆଉ ମଲ୍ଟିଭିଟାମିନ୍, ଯେଉଁଗୁଡ଼ାକି ଆମକୁ ବାରମ୍ବାର କୁହାଯାଉଥିଲା ନର୍ମାଲି ଆମେ ଅନ୍ସିମ୍ପ୍ଟୋମେଟିକ୍ ଥିଲେ ବା ଯଦି ବି ସିମ୍ପ୍ଟୋମେଟିକ୍ ଅଛନ୍ତି ତାହେଲେ ଅଲୱେଜ୍ ମଲ୍ଟିଭିଟାମିନ୍ ଖାଇବାକୁ ଡକ୍ଟରମାନେ କହୁଥିଲେ। ଆ ଛଡ଼ା ହାଇଡ୍ରୋକ୍ଲୋରୋକୁଇନ୍, ଆପଣ ଜାଣିଛନ୍ତି ଯେ ଇଭିନ୍ ଇଣ୍ଡିଆକୁ ଛାଡ଼ିକି USAକୁ ବି ହାଇଡ୍ରୋକ୍ଲୋରୋକୁଇନ୍ ଆମର ଏକ୍ସପୋର୍ଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି, ଯଦି କରୋନାର ଆପଣ ଯେମିତି ଜାଣିଛନ୍ତି ଆଗକୁ ଯାଇକି ତୃତୀୟ ଲହର ଆସୁଛି ଆଉ ଦ୍ୱିତୀୟ ଲହରର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ, ତ ବର୍ତ୍ତମାନ ସମୟରେ ହାଇଡ୍ରୋକ୍ଲୋରୋକୁଇନ୍, ଆଇଭରମ୍ୟାକ୍ଟିନ୍, ଡକ୍ସିସାଇକ୍ଲିନ୍ ଆଣ୍ଡ ଅଦର ଜିଙ୍କ ଆଣ୍ଡ ମଲ୍ଟିଭିଟାମିନ୍କୁ ବାଦ୍ ଦିଆଯାଇଛି। ତା ସହିତ ସବୁଠାରୁ ବଡ଼ ଖବର ଯେଉଁଟା ନିବେଦିତା ଏଇଠି ମୁଁ ସେୟାର କରିବାକୁ ଚାହୁଁଛି, ଯେ ତା ସହିତ ଯେମିତି ଆଗରୁ କୁହାଯାଉଥିଲା CT ସ୍କାନ୍, ବର୍ତ୍ତମାନ ପାଇଁକି DGHS ତରଫରୁ CT ସ୍କାନ୍କୁ ମଧ୍ୟ ବାଦ୍ ଦିଆଯାଇଛି। ତା ଛଡ଼ା ଆମେ ଯେମିତି ଜାଣିଛେ ନର୍ମାଲି ଡକ୍ଟରମାନେ କହୁଥିଲେ, ଇଭିନ୍ ଅଦର ମେଡିକାଲ ପ୍ରାକ୍ଟିସନର ହୁଅନ୍ତୁ ବା ଘରେ ନର୍ମାଲି ଆମେ ଷ୍ଟିମିଂ ନେଉଥିଲେ, ଏପରିକି ଷ୍ଟିମିଂକୁ ବି ବାଦ୍ ଦିଆଯାଇଛି। ଆଣ୍ଟିବାୟୋଟିକ୍ ଆଣ୍ଡ ଅଦର ଷ୍ଟେରଏଡ଼୍କୁ ବି ବାଦ୍ ଦିଆଯାଇଛି। ଏଠି ପୁଣି କହିବାକୁ ଚାହୁଁଛି ଯେ ନର୍ମାଲି ଷ୍ଟିମିଂ ଯେଉଁଟା ଆମେ ଘରେ ନେଉଥିଲେ, ବର୍ତ୍ତମାନ DGHS ତରଫରୁ କୁହାଯାଉଛି ଷ୍ଟିମିଂ ରିକ୍ୱାୟାରମେଣ୍ଟ ନାହିଁ। ନର୍ମାଲି ଯେ ସାମାନ୍ୟତମ ଯଦି ନିମୋନିଆ ଟାଇପ୍ର ଆମର କୌଣସି ସିମ୍ପଟମ୍ ଥାଏ ଦେନ୍ ଆମେ ଷ୍ଟିମିଂ ନେଇପାରେ, ଅଦରୱାଇଜ୍ କରୋନାର ଅନ୍ସିମ୍ପ୍ଟୋମେଟିକ୍ ବା ସିମ୍ପ୍ଟୋମେଟିକ୍ କେସ୍ରେ ଆମେ ଷ୍ଟିମ୍ ନେଇକି କିଛି ସେମିତି ଆମର କିଛି ଭାବରେ ତା'ର ଫଳ ମିଳୁନାହିଁ। ତାକୁ ଛାଡ଼ିକି ଆଉ ଗୋଟେ ଜିନିଷ ଏଠି ବହୁତ ଫୋକସ୍ର ହେଉଛି ନିବେଦିତା, ଯେମିତିକି ଆମେ ଜାଣିଛେ ଅକ୍ସିଜେନ୍ଟା ମୋଷ୍ଟଲି ସେକେଣ୍ଡ ଫେଜ୍ରେ ଅକ୍ସିଜେନ୍ର ମାତ୍ରା କମିବାରୁ ଲୋକମାନେ ସିରିୟସ୍ ହେଉଥିଲେ, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ। ଅକ୍ସିଜେନ୍ ସିଲିଣ୍ଡର କଥା କୁହନ୍ତୁ, ଅକ୍ସିଜେନ୍ କନ୍ସନ୍ଟ୍ରେଟର କଥା କୁହନ୍ତୁ, ଆର ବହୁତ ଡିମାଣ୍ଡ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆମେ ଦେଖିଲେ ଯେ ଘରେ ଘରେ ଅକ୍ସିଜେନ୍ ସିଲିଣ୍ଡର ରଖିବା ବା କନ୍ସନ୍ଟ୍ରେଟର ରଖିବା ଲୋକ ଆରମ୍ଭ କରିଦେଇଥିଲେ, କିନ୍ତୁ ଏଠି ଆସୁଛି ସବୁଠାରୁ ବଡ଼ ଖବର ଯେ ଅକ୍ସିଜେନ୍ ଘରେ ରଖିବା ବା ତାର ଅକ୍ସିଜେନ୍ ନେବା ସିଲିଣ୍ଡରରୁ ନର୍ମାଲି ଏଇଟା ହଉ ରିକ୍ୱାୟାରମେଣ୍ଟ ଯାଇ ଯଦି ବ୍ରିଦିଂ ପ୍ରୋବ୍ଲେମ ହେଉଛି ଦେନ୍ ଆପଣ ଡକ୍ଟରଙ୍କୁ ପାଖକୁ ଯାଆନ୍ତୁ, ନିଜେ ନିଜେ ସିଲିଣ୍ଡର ୟୁଜ୍ କରନ୍ତୁ, ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଆଉ ବିଶେଷ କରି ଯେଉଁମାନେ କରୋନାରେ ସାମାନ୍ୟ ଲକ୍ଷଣ ଦେଖା ଦେଉଥିଲା କିମ୍ବା କରୋନା ହେବା ପୂର୍ବରୁ ସେମାନେ ପ୍ରସ୍ତୁତି କରୁଥିଲେ ଏବଂ ଯେଉଁ ମେଡିସିନ ଗୁଡ଼ିକ ଖାଉଥିଲେ ତା ମଧ୍ୟରୁ କ୍ଲୋରୋକୁଇନ୍, ଆଇଭରମ୍ୟାକ୍ଟିନ୍, ଜିଙ୍କ ଓ ମଲ୍ଟିଭିଟାମିନ୍କୁ ବାଦ୍ ଦିଆଯାଇଛି। ବହୁତ ଧନ୍ୟବାଦ ନିହାରିକା ନନ୍ଦ, ଆମ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ମୋ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।